ଖାଆନ୍ତି ତ ହଁ ଏଇଟା ସକାଳେ ଗୋଟେ ଖାଇକରି ରାତି ଗୋଟେ ଖାଇ ଖାଇବେ ହଁ ଆର୍ ଇଟା ଖାଲି ଖାଲି ପେଟେ ସକାଳେ ରାତି ଏଇଟା ତମକେ ଯଦି ଖାସି ହଉଛେ ଗୋଟେ ଗୋଟେ ଖାଇଦେବେ ହେଲା ଆର୍ ଏଇଟା ତମକେ ଯଦି ଥଣ୍ଡା ଥଣ୍ଡି ଲାଗୁଛେ ଧର ବୋଲେ ଏଇଟା ଟିକେ ଖାଇଦେବେ ଆର୍ ଯେତେବେଳେ ଜ୍ୱର ଜୋରା ହଉଛେ ବୋଲେ ନାଇଁ କେଁ ଏଇଟା ହଉଛେ ସବୁ ଆଣ୍ଟିବାୟୋଟିକ୍ ମିଶିଛି ତମର ଆଣ୍ଟିବାୟୋଟିକ୍ ତମେ ଗୋଟେ ଥର ଖାଇଦେବ ନାଇଁ ଜ୍ୱର ଖତମ ହେଲା